ଆମ ରାଜ୍ୟ ଏକ କୃଷି ଏବଂ କୃଷକର ରାଜ୍ୟ। ପ୍ରାୟତଃ ଅଧିକାଂଶ ଲୋକେ କୃଷିକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଏବେ ଏହି କୃଷି କାର୍ଯ୍ୟ ବୁଡ଼ି ଯାଉଛି। ତାହାର କାରଣ କେତେବେଳେ ପାଣି ସମସ୍ୟା ତ କେତେବେଳେ ଗଜା ମରୁଡ଼ି, କେବେ ଅତ୍ୟଧିକ ପାଣିରେ ବନ୍ୟା ହୋଇ ଭାସିଯାଉଛି ଚାଷ ଓ ଫସଲ। ବଡ଼ ବଡ଼ ଅଫିସର ଏହି ରୁମ୍ରେ ବସି କୃଷି କୃଷକ ଉପରେ ଭାଷଣ ଦେଉଥିବା ବେଳେ ତାର ଓଲଟା ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତଥା ବିଜେଡ଼ି ଦଳର ଯୁବ ସଂଗଠକ ଓ ଛାମୁଆ ନେତା ବିଶ୍ୱେଶ୍ୱର ସ୍ୱାଇଁଙ୍କୁ, ଯିଏକି ନେତା ହୋଇ ବି ଭୁଲି ନାହାନ୍ତି କୋଳିକ ବୃତ୍ତିକୁ। ଚାଷୀ ପୁଅ ସମୟ ବାହାର କରି ଲାଗି ପଡ଼ିଛନ୍ତି ନିଜ ବିଲରେ କୃଷି କାର୍ଯ୍ୟରେ। ବାଟରେ ଯାଉ ଯାଉ ଭେଟ ହୋଇଥିଲା ତାଙ୍କ ସହିତ ଏବଂ କଥା ହୋଇଥିଲୁ କିଛି ସମୟ ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ଯୁବ ନେତା ଜଣକ କୃଷି ଓ କୃଷକ ଉପରେ। ଚେୟାରମ୍ୟାନ୍ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ, ଆପଣ କ'ଣ କହିବେ? ଆପଣ ଜଣେ ବିଜେଡ଼ିର ଆଗଘାଟିର ଜଣେ ଛାମୁଆ ନେତା, ଯେତେବେଳେ ଆପଣ ରାଜନୀତିରେ ବାହାରିଛନ୍ତି, ରାଜନୀତି କାମ ଛାଡ଼ି ଆପଣ ବର୍ତ୍ତମାନ ଆସି ବିଲରେ କ'ଣ କହିବେ ଆପରେ? ମୋ ଅଞ୍ଚଳ ଯେଉଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ଆମେ ଯେଉଁ ପ୍ରତିନିଧିତ୍ୱ କରୁ, ମୋ ଅଞ୍ଚଳ ଯେହେତୁ ଏଠି 80-90% ହେଉଛି ଚାଷ ଜମି, ଚାଷ ଉପରେ ମୋର ଲୋକମାନେ ନିର୍ଭର କରନ୍ତି। ତେଣୁ ମୁଁ ଜଣେ ଚଷା ପୁଅ, ମୁଁ ମୋର ସମସ୍ତ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଛାଡ଼ିକରି ପ୍ରଥମେ ଏଇ କିଭଳି ମୋର ନିଜ ଜମିରେ ଚାଷ କରିବି ଆଉ ଧାନ ରହିବୁ ସେଇ କାର୍ଯ୍ୟକ୍ରମରେ ମୁଁ ବ୍ୟସ୍ତ ଥିଲି। ଆପଣମାନେ ମୋତେ ହଠାତ୍ ଡାକିକିରି ଆସି ଏ ପଚାରୁଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଦେଉଛି। ଏବଂ ଚଷା କାମ ହେଉଛି ଆମର ମୂଳ କାମ, ଆମେ ଏଇଥିରୁ ପ୍ରତିପୋଷଣ କରୁ। ଯାହା ଆମର ସମୟ ଟିକେ ବାହାରେ ରାଜନୀତିରେ ବ୍ୟସ୍ତ ରହିବା ଏବଂ ଲୋକଙ୍କ ସେବାରେ ବ୍ୟସ୍ତ ରହିବାରେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଜନତାଙ୍କର ସେବା କରିବା ଯେତେ ସମୟ ଥାଏ ଆଉ ଅବଶିଷ୍ଟ ସମୟ ଆମେ ଚାଷ କାମରେ ଦେଉ। ଏବଂ ଚାଷ ଆମର ହେଲା ପ୍ରକୃତ ଧର୍ମ, କର୍ମ ସବୁକିଛି। ଆଉ ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି ଯେଉଁ ବନ୍ୟାରେ ତାଙ୍କର ଉଜୁଡ଼ି ଯାଇଛି ଚାଷ ଜମି ଏବଂ ଫସଲ ପନିପରିବା ସବୁ ନଷ୍ଟ ହୋଇଯାଇ, ସେଥିପାଇଁ ମୁଁ ମର୍ମାହତ। କାଲି ମୁଁ ମୋର ବାରବଡ଼ିଆ ହଉ, ଆତଡ଼ା ହଉ, କାଠାହାର ହଉ, ଆମର ବାଲିସାହି ହଉ, ବଟେଶ୍ୱର ହଉ, ଏପଟେ ଆପଣଙ୍କର ଖଣିପୁର, ଆମର ପ୍ରଧାନପଡ଼ା, ମାଳ, ନର୍ଦ୍ଦା ଏ ଅଞ୍ଚଳ ପରିଦର୍ଶନରେ ଯାଇଥିଲି। ଯେହେତୁ ମୁଁ ଜଣେ ଚଷା ପୁଅ, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ବିବ୍ରତ ହୋଇଥିଲି। ଏବଂ ମୁଁ ସରକାରଙ୍କ ପାଖରେ ବି ନିବେଦନ କରିଛି, ତାଙ୍କୁ ଯଥାଶୀଘ୍ର କେମିତି ସରକାରୀ ସହାୟତା ମିଳିବ ମୋର ଚାଷୀ ଭାଇମାନଙ୍କୁ, ଚଷା ପୁଅମାନଙ୍କୁ, ସେଥିପାଇଁ ମୁଁ ବହୁତ ତତ୍ପର। ଏବଂ ଏ କାର୍ଯ୍ୟ ଏହିଭଳି ରୂପେ ମୁଁ ଚଲେଇଥିବି, ମୁଁ ଯେତେ ଉପରକୁ ଗଲେ ମଧ୍ୟ ମୋର କୌଳିକ ବୃତ୍ତିକୁ ମୁଁ ଛାଡ଼ିପାରିବି ନାହିଁ। ଯେତେବେଳେ ସରକାର କହୁଛନ୍ତି କୃଷି କୃଷକର ଦେଶ ବା ରାଜ୍ୟ ଏଇଟା, ସେତେବେଳେ ବଡ଼ ବଡ଼ ନେତାମାନେ ଯେତେବେଳେ ଏସି ରୁମ୍ରେ ବସିକି କୃଷି କୃଷକର ଭାଷଣବାଜି ବାହାରୁଛନ୍ତି, କିନ୍ତୁ ଆପଣ ଆଜି ଆସି ବିଲରେ କ'ଣ କହିବେ? ଆପଣମାନେ ଜାଣିଥିବେ ମୋର ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଚଷା ପୁଅମାନଙ୍କୁ, ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ସେ କାଳିଆ ଯୋଜନା ହେଉ, ସମସ୍ତ ସବସିଡ଼ିରେ ସାର ହେଉ, ଆମର ସମସ୍ତ ଯେତିକ ତାଙ୍କଠାରୁ ଆମେ ଇନ୍ସପାୟାର ହୋଇକିନି, ଆମର ଯେହେତୁ କୌଳିକ ବୃତ୍ତି, ଆମେ ଆମର ନେତାଙ୍କୁ ସର୍ବମାନ୍ୟ ନେତା ମାନି ତାଙ୍କର ସେନା ରୂପେ ସେ ଆମକୁ କହିଛନ୍ତି ଯେ ଆମର ନିଜର କୌଳିକ ବୃତ୍ତି ଯେହେତୁ ଚାଷୀ, ଆମେ ଚଷା ପୁଅ, ଆମେ ସେଇଥିପାଇଁ ମୁଁ ଆଜି ଏଠି ବିଲରେ ଧାନ ରହୁଛି। ଏହା ମଧ୍ୟ ଅନ୍ୟମାନଙ୍କୁ ମୁଁ ନିବେଦନ କରୁଛି, ଅଲଗା ରାଜନୀତିକ ଏବଂ ଯେଉଁ ଲୋକମାନେ ଏସି ରୁମ୍ରେ ବସିଛନ୍ତି ସେମାନେ ଏଇ ଏଠିକି ଆସିଗଲେ ବିଲ ମୁଣ୍ଡକୁ ଏବଂ ଧାନ ରହିଲେ ସେମାନେ ବି ଜାଣିପାରିବେ ଗୋଟେ ଚାଷୀର ମୂଲ୍ୟ କେତେ ଏ ସୋସାଇଟିକି ଦେଉଛି, ଏ ସଭ୍ୟତାକୁ ଦେଉଛି, ତାହା ଜାଣିପାରିବେ। ଚାଷୀ ହେଉଛି ସର୍ବପ୍ରଥମେ, ତାପରେ ଆଉ ଦେନ୍ ସବୁ ଅଲଗା। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।